ଜୟ ଜଗନ୍ନାଥ, ଜୟ ମହାବୀର, ନମସ୍କାର। ମୁଁ ଅନନ୍ୟା, ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲ ଲେସର କ୍ରିଏସନ୍ସକୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଯେଉଁ କବିତାଟି ନେଇ ଆସିଛି, ସେ କବିତାର ଶୀର୍ଷକ ହେଉଛି ଝୁରେ ମନ ପକ୍ଷୀ। ମୋ କବିତାର ଶୀର୍ଷକ ଝୁରେ ମନ ପକ୍ଷୀ। ଆସନ୍ତୁ ଶୁଣିବା ମୋର କବିତା। ଲେଖି ଦେଇଅଛ ମନତଳ କଥା, ଚାପି ରଖି ଛାତି କୋହ, କାଳିକୁ ନିଗାଡ଼ି ଅନାବନା ଧାଡ଼ି, ଟୋପା ଟୋପା ଢାଳି ଲୁହ। ଲେଖି ଦେଇଅଛ ମନତଳ କଥା, ଚାପି ରଖି ଛାତି କୋହ, କାଳିକୁ ନିଗାଡ଼ି ଅନାବନା ଧାଡ଼ି, ଟୋପା ଟୋପା ଢାଳି ଲୁହ। ବ୍ୟାକୁଳ ହୃଦୟ ଆକୁଳେ ଖୋଜୁଛି ତୁମର ପୁରୁଣା ଚିଠି, ଦୁଃଖ ସୁଖ ବାଣ୍ଟି ରହିବା ଏକାଠି, ଲେଖିଥିଲ ହାତ କାଟି। କେମିତି ଭୁଲିଲି ଭୁଲି ପାରୁନାହିଁ, ମରୁଅଛି ଝୁରି ଝୁରି, ପ୍ରୀତି ଫୁଲ ଗୋଟି ହସିବା ଆଗରୁ କଳି କାଟି ଦେଲ ମାରି। ଆଖିର ଲୁହରେ, ଛାତିର କୋହରେ ପାହୁନି ମୋ ଦୁଃଖ ରାତି, ମଉଳା ମନରେ ତୁମ ବିନା କୁହ କେମିତି ବଞ୍ଚିବି ସାଥୀ? ଅଦିନେ ଭାଙ୍ଗିଲା ସପନର ନୀଡ଼, କରିଗଲ ସାତ ପର, ସାରା ରାତି ଆଖି ପଲକ ପଡୁନି, ଝୁରେ ମନ ପକ୍ଷୀ ମୋର। ଅଦିନେ ଭାଙ୍ଗିଲା ସପନର ନୀଡ଼, କରିଗଲ ସାତ ପର, ସାରା ରାତି ଆଖି ପଲକ ପଡୁନି, ଝୁରେ ମନ ପକ୍ଷୀ ମୋର, ଝୁରେ ମନ ପକ୍ଷୀ ମୋର। ଧନ୍ୟବାଦ। ଆପଣ ସମସ୍ତଙ୍କୁ ମୋର କବିତାଟି ଶୁଣେଇଲି। ଆଶା କରୁଛି ମୋର କବିତା ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ମୋର କବିତା ଆପଣ ସମସ୍ତଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ସମସ୍ତଙ୍କ ସହିତ ମୁଁ ପୁଣି ଥରେ ଦେଖା ହେବି ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ନମସ୍କାର।